ନମସ୍କାର। ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆପଣମାନେ ଜାଣିଥିବେ ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଆପଣମାନେ ଜାଣିଛନ୍ତି? ଯଦି ନ ଜାଣିଛନ୍ତି ମୁଁ କହୁଛି ଶୁଣନ୍ତୁ। ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ସେ ନିଜେ। ତା କ୍ରୋଧ। କ୍ରୋଧ ହିଁ ମଣିଷକୁ ସର୍ବନାଶକୁ ଟାଣିନେବ। ଆପଣ ବି ରାଗନ୍ତୁ, ଆପଣ ବି କ୍ରୋଧ କରନ୍ତୁ, ମୁଁ ବି କ୍ରୋଧ କରେ, ସମସ୍ତେ କେହି ବି କେହି ଭଗବାନ ବି କ୍ରୋଧ କରେ। ସେ ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, କେହି ସମସ୍ତେ କ୍ରୋଧରେ ଆପଣ ଯେକୌଣସି କାମଟା କରନ୍ତୁ ନା ପୁରା ଭୁଲ, ସେଟା ଆପଣଙ୍କୁ ସର୍ବନାଶ ଆଡ଼କୁ ହିଁ ନବ। ପୁରାଣରେ ବି ଲେଖା ଅଛି କ୍ରୋଧଟା ହଉଛି ପାପ। କ୍ରୋଧଟା ହଉଛି ପାପ। ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଉଛି। ଦିନେ ଜଣେ ଋଷି ଗାଧୋଇବା ପାଇଁ ଯାଇଥିଲେ। ଋଷି ମୁନି ଏମାନେ ସବୁ ବ୍ରାହ୍ମଣ, ଏମାନେ ସବୁ କଣ ହୁଅନ୍ତି ନା ପ୍ରଭାତ ବା ସକାଳୁ ଉଠିକି ସେମାନେ ସବୁ ସ୍ନାନ ଫାନ ସାରନ୍ତି, ସ୍ନାନ ତର୍ପଣ ସବୁ କରନ୍ତି, ଯୋଗ କରନ୍ତି, ତାପରେ ଦିନ ସାରା ଅଲଗା ଯାହା କାମ କରନ୍ତି। ତ ସେଇଭଳିଆ ଜଣେ ମୁନି ସାଧୁ ଦିନେ ଗୋଟେ ଗାଁର ପୁଷ୍କରିଣୀ ବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ତ ସେ ତାଙ୍କ ନିତ୍ୟକର୍ମ ସାରିଲେ। ସାରିକି ଗାଧୋଇକି ଏମିତି ଆସନ୍ତି। ଗାଧୋଇକି ସେ ବାହାରିକି ଆସନ୍ତି, ତ ସେ ଗାଁର ଅଲଗା ଲୋକମାନେ ବା ଅଲଗା ଯୋଉ ସଦସ୍ୟମାନେ ସବୁ ଅଛନ୍ତି, ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ବି ସେଇଠି ଗାଧୁଆ କରନ୍ତି। ସେମାନେ ଗାଧୋଇବା ପାଇଁ ଆସନ୍ତି। ସପୋଜ ଋଷି ଗାଧୋଇକି ବାହାରୁଛନ୍ତି, ତାଙ୍କ ସାମ୍ନାରେ ଜଣେ କିଏ ପଳେଇ ଆସିଲା, ତ ସେ ଆସିବେ। ସେ ବେଳା ନକ୍ଷତ୍ର ୟାକୁ ସବୁ ମାନେ ପଳେଇ ଆସିବେ। ସେ ପୁଣି ଯିବେ ଆଉ ଥରେ ଗାଧୋଇବାକୁ। କିଛି ସମୟ ଗଲା, ଲୋକ ଫାଙ୍କା ହେଇଗଲେ, ପୁଣି ଋଷି ପୁଣି ତାଙ୍କର ଗାଧୁଆ ପାଧୁଆ ସାରିକି ବାହାରିକି ଆସିଲେ। ଆଉ ଜଣେ ଆସିଲେ ଦୌଡ଼ିଗଲେ, ପାଣି ଛିଟା ଟିକେ ପଡ଼ିଗଲା, ଋଷିଙ୍କ ମନ ଅଶାନ୍ତ ହେଲା, ସେ ପୁଣି ଗାଧୋଇଲେ। ଏମିତି କେତେ ସମୟ ଗଲା, ତ ଧୀରେ ଧୀରେ କଣ ଯାତ୍ରା ହେଲା କହିଲେ, ସେ ସାଧୁ ଯୋଉ ମହାନ ସାଧୁ ଜଣ ଥିଲେ, ତାଙ୍କ ମନରେ ଧୀରେ ଧୀରେ କ୍ରୋଧ ଆସିଲା। ମୁଁ ଆପଣଙ୍କୁ ଆଗରୁ କହିଛି, କ୍ରୋଧଟା ହେଉଛି ମଣିଷର ସର୍ବନାଶ କରେ। ତାର ହିତ ଜ୍ଞାନ ହରେଇ ବସେ ମଣିଷ। କିଛି ସମୟ ଗଲା, ଏମିତି ସାଧୁ ହେଠୁ ଲାଷ୍ଟ ଗାଧୋଇକି ବାହାରିଥିଲେ। ଗୋଟେ ଛୋଟ ଛୁଆ, 8-10 ବର୍ଷର ଛୁଆ, ସେ କିଛି ଜାଣିନି। ଛୋଟ ଛୁଆ, ନାବାଳକ, 8-10 ବର୍ଷର ଛୁଆ। କାହିଁକି ଛୋଟ ଛୁଆଙ୍କ ହୃଦୟରେ ଭଗବାନ ବାସ କରନ୍ତି, ବା ଛୋଟ ଛୁଆ ଭଗବାନଙ୍କ ସଦୃଶ। ସେ ଛୁଆଟି ଜାଣିନି, ସେ ଗାଧୋଇବାକୁ ଗଲା। ଆଗରୁ ତାର ଅଭ୍ୟାସ ଅଛି, ତାର ସାଙ୍ଗ ସାଥି, ବାପା ମା କି ମାନେ ବନ୍ଧୁବାନ୍ଧବ ହଉ, କି ଭାଇ ହୁଅନ୍ତୁ, କି ଦାଦା ହୁଅନ୍ତୁ, ଜେଜେ ହୁଅନ୍ତୁ, କାହା ସାଙ୍ଗରେ ସେ ଗାଧୋଇବାକୁ ଯାଏ। ସେଠି କିଛି ସମୟ କଣ ହସ ମଜା କରେ, ଖେଳେ। ତ ସେ ଜାଣିନି ଏ ସାଧୁ ଜଣେ ହଉଛନ୍ତି ବୟସ୍କ ବ୍ୟକ୍ତି। ତ ସିଏ ତାଙ୍କୁ ନେଇକି ତାଙ୍କ ମନରେ ଧାରଣା ଆସିଲା ଯେ ସାଧୁ ଜଣେ ତାଙ୍କ ଜେଜେ ତୁଲ୍ୟ ହେବେ, କି ଦାଦା ତୁଲ୍ୟ ହେବେ, କି ମାମୁଁ ତୁଲ୍ୟ ହେବେ, କି ଅଜା ତୁଲ୍ୟ ହେବେ। ତାର ସେମିତି କିଛି ମନୋଭାବ ନଥିଲା। ଖୁସି ଛୋଟ ଛୁଆ, ତାର ମନ ହସ ଖୁସି। ତ ସେ କଣ କଲା ନା, ଯେତେବେଳେ ଋଷି ଗାଧୋଇକି ବାହାରୁଛନ୍ତି, ସେ ପାଣି ଟିକେ ସାଧୁ ଜଣକ ଆଗରୁ ପୁରା ଧୀରେ ଧୀରେ ତାଙ୍କର ମନ ମାନେ କ୍ରୋଧ ଆଡକୁ ଗତି କରୁଥିଲା। ଯେତେବେଳେ ଛୁଆଟି ତାଙ୍କ ଉପରେ ପାଣି ଟିକେ ପକେଇ ଦେଇଛି, ସାଧୁ ପୁରା ରାଗିଲେ, ପୁରା କ୍ରୋଧାନ୍ୱିତ ହେଇଗଲେ, ପ୍ରଚଣ୍ଡ କ୍ରୋଧରେ ପଡିଲେ। ସେ ହଠାତ୍ ସେ ଛୁଆଟିକୁ ମାରି ଆସିଲା। ସେ ଛୁଆଟି ଗୋଟେ ଛୋଟ ପ୍ରଶ୍ନ ପଚାରିଲା ସାଧୁ, ସେ ସାଧୁ ମହାତ୍ମା, ମୁଁ ଆପଣଙ୍କର କଣ ଭୁଲ କଲି? ଆପଣ ମତେ କାହିଁକି ମାରିଲେ? ସାଧୁ କହିଲେ, ଦୁଷ୍ଟ ବାଳକ, ତମର ହିତାହିତ ଜ୍ଞାନ ନାହିଁ, ତମେ ହଉଛ ଜଣେ ପାପୀ। ମୁଁ ମୋର ସ୍ନାନ ତର୍ପଣ ସାରି ମୁଁ ଯାଉଛି ମୋ ଭଗବାନଙ୍କୁ ପୂଜା କରିବି, ମୁଁ ଭଲ ମନରେ ଯାଉଥିଲି, ତମେ ମତେ ଛୁଇଁଦେଲ, ମୋ ଉପରେ ପାଣି ପକେଇଲ, ମୋ ଦେହ
ମାନେ ମୋ ଦେହ ମାରା ହେଇଗଲା ବା ଛୁଆଁ ହେଇଗଲା, ବୁଝିଲେ। ତେଣୁ ବର୍ତ୍ତମାନ ମୁଁ ଯଦି ପୂଜା କରେ ଠାକୁର, ଠାକୁର ଗ୍ରହଣ କରିବେନି। ଛୁଆଟା କିଛି ଉତ୍ତର ଦେଲାନି। ସେ ପୁଣି ଗାଧୋଇବା ପାଇଁ ଗଲା, ପୁଣି ଯାଇକି ଗାଧୋଇଲା, ଗାଧୋଇ ଉଠିଲା। ଋଷି କହିଲା ତୁ ବା ଗାଧୋଇ ସାରିଥିଲୁ, ପୁଣି କାହିଁ ପାଣିରେ ଗଲୁ, ପୁଣି କାହିଁ ଗାଧୋଇଲୁ? ନା ଆପଣ ପରା କହିଲେ ମୋର ହିତାହିତ ଜ୍ଞାନ ନଥିଲା। ଆପଣଙ୍କର କଣ ବର୍ତ୍ତମାନ ହିତାହିତ ଜ୍ଞାନ ନଥିଲା? ମୁଁ ଜଣେ ଛୋଟ ଛୁଆ, ଆପଣ ମତେ ରାଗିଲେ, ଆପଣଙ୍କ ଦେହରେ କ୍ରୋଧ ପଶିଲା, କ୍ରୋଧଟା ହଉଛି ରାକ୍ଷସ, ତ ଆପଣ ଜଣେ ରାକ୍ଷସ ହେଲେ, ଆପଣ ମତେ ଛୁଇଁଲେ, ମୁଁ ମାର ହେଲି। ମୁଁ କେମିତି ଘରକୁ ଗଲେ ମୋ ଠାକୁର ପୂଜା କରିବି? ଛୁଆଟି ତାର ପଳେଇଲା। ସେଇଠି ସାଧୁଙ୍କର ହୃଦୟଙ୍ଗମ ହେଲା ଯେ ପ୍ରକୃତରେ ଏ ଛୋଟ ଛୁଆଟି ଯାହା କହିକି ଗଲା ଭାବିବା ବିଷୟ। ସେ ନିଜେ ନିଜେ ନିଜର ହୃଦୟଙ୍ଗମ କଲେ ଯେ ପ୍ରକୃତରେ ମୁଁ ସେ ଛୁଆଟିକି ମାରିକି ଭୁଲ କରିଛି। ସେଇଠି ସେ ଭଗବାନଙ୍କୁ କ୍ଷମା ମାଗିଲେ, ପ୍ରଭୁ ମୁଁ ଭୁଲି ଯାଇଛି, ଆପଣଙ୍କର ବାଲ୍ୟଲୀଳା ମୁଁ ଜାଣିନଥିଲି, ବା ମୁଁ ମୋର ହିତାହିତ ଜ୍ଞାନ ହରେଇଥିଲି, ମୁଁ ଜାଣିପାରିଲିନି ଯୋଉ ଭୁଲଟା କଲେ। ପ୍ରକୃତରେ ମଣିଷ ଦେହରେ ଯେତେବେଳେ କ୍ରୋଧ ପ୍ରବେଶ କରେ ସେ ଆସୁରିକ ପ୍ରବୃତ୍ତିରେ ପରିଣତ ହୋଇଯାଏ, ବୁଝିଲେ। ତେବେ ଆପଣମାନେ ବିଚାର କରନ୍ତୁ, ମଣିଷର ଶତ୍ରୁ କିଏ, କ୍ରୋଧ ନା ନିଜେ ମଣିଷ?